ପିଲାମାନେ ଛୋଟ ଛୋଟ ପିଲାମାନେ ନାଟକ ମାଧ୍ୟମରେ ଓ ଡ୍ରାମା ମାଧ୍ୟମରେ ଅଭିଭାବକମାନଙ୍କୁ ଓ ସମାଜକୁ ଗୋଟିଏ ମେସେଜ ଦେଲେ। ହାଇ ହ୍ୟାଲୋ ନମସ୍ତେ, ହସୁଥାନ୍ତୁ ସମସ୍ତେ। ୱେଲକମ୍ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି। ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଚାଲନ୍ତୁ ଏବେ ଯିବା। ଇଏ ଦେଖନ୍ତୁ, ଆମର ଚାଉଳ ଶୁଖା ହେଇଛି। ଯେହେତୁ ଚାଉଳରେ ପୋକ ଲାଗିଯାଇଛନ୍ତି, ତେଣୁକରି ଖରାରେ ଦେଇଦେଲେ ପୋକ ଗୁଡ଼ାକ ପଳେଇବେ। ସେଥିପାଇଁ ଚାଉଳକୁ ଖରାରେ ଶୁଖା ହେଇଛି। ଇଏ ଦେଖନ୍ତୁ, ଆମର ଗୋଟେ ଅଛି କମଳା ଗଛ, ବାରମାସୀ କମଳା। ତା ସାଇଡ଼ରେ ଅଛି ଦେଖନ୍ତୁ ଛୋଟିଆ ବଗିଚାଟିଏ। ଇଏ ଦେଖନ୍ତୁ ସେଇ ବଗିଚା। ରସୁଣ ଗଛ, ପିଆଜ, ଉଲି, ତା ସହିତ ସୋରିଷ ଫୁଲଟା କେମିତି ଦେଖାହେଉଛି। ବାଇଗଣ ଗଛ କିଛି ଲାଗିଛି, ତା ସାଇଡ଼ରେ ଲାଗିଛି କଲରା ଗଛ। ଇଏ ଦେଖନ୍ତୁ ଅମୃତଭଣ୍ଡା ଗଛ, କଦଳୀ, ଅମୃତଭଣ୍ଡା, ଏଇଥିରୁ ହିଁ ଶାଗ ସବୁ ଚଳି ଯାଉଛୁ। ପଡ଼ିଆରେ ଆମର ଫଙ୍କସନ୍ ଚାଲିଛି। ଚାଲନ୍ତୁ, ସ୍କୁଲ ପିଲାମାନେ ଫଙ୍କସନ୍ କରୁଛନ୍ତି। କ'ଣ କ'ଣ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖେ। ଦୁଃଖ ହେବା ଏଠି ସବୁ ପରିସ୍ଥିତିରେ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ ସେ ଜୀବନରେ ହାରିଯାଏ। ଆମ ବିଦ୍ୟାଳୟ ପଢୁ ଆଖିରେ ଲୁହ ବାପା ନଥିଲେ କଣ ହେଲା? ଆମ ପାଖରେ ପରା ଠାକୁର ଶ୍ରୀକୃଷ୍ଣ ଅଛନ୍ତି। ସେ ଆମର ତା ଭରସା କରିବେ ବୋଉ, ସେ ଆମର ତା ଭରସା କରିବେ ବୋଉ। ଠାକୁର ଶ୍ରୀକୃଷ୍ଣ ଯେଉଁଠି ଥିବେ ଆମର କିଛି ଅସୁବିଧା ହେବ ନାହିଁ। ଠିକ ଅଛି, ତୁମେ ତ ଜଣେ ତ ସାନ ଯେ ତୁମେ ମାନେ ବିଦ୍ୟାଳୟ ଯିବ। जयंत टे काले टाइम हां रिक्की देश तो ठीक है काले ऊपर तना पड़ीबा। नंबर 1 यस दीदी, रूल नंबर 2 यस दीदी, रूल नंबर 3 यस दीदी, रूल नंबर 4 दीदी। बही बाहर करो। ଆଜିର ବିଷୟ ମୋ ସ୍ୱପ୍ନର ବିଦ୍ୟାଳୟ। ଦିଦି ଦିଦି ମୁଁ କହିଲୁ ପଲ୍ଲବୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଥ୍ୟାଙ୍କ ୟୁ। କହିଲୁ ଗୀତା, ଆମ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଆମ ଭାରତର ରାଷ୍ଟ୍ରପତିଙ୍କ ନାମ ମହାମହିମ ଦ୍ରୌପଦୀ ମୁର୍ମୁ। ଥ୍ୟାଙ୍କ ୟୁ। କହିଲୁ ମିତା, ଆମ ଓଡ଼ିଶାର ଦୌଡ଼ରାଣୀ କିଏ? ଆମ ଓଡ଼ିଶାର ଦୌଡ଼ରାଣୀ ଗୁଡ୍, ଭେରି ଗୁଡ୍। ଆଜି ଏତିକି, ଆସନ୍ତାକାଲି ଘରେ
ଇଲୋ ହେ ବୁଢ଼ୀ ଏମିତି ଚାଉଳ ଉଠିବା ହଉଛୁ ଇଲୋ ହେଇଗଲାଣି ଝିଅ ପିଲାମାନେ ଜୋରେ ରହୁଥିଲେ ବାସନ ମାଜୁଥିଲେ ରୋଷେଇ କରୁଥିଲେ କେତେ କରୁଥିଲେ ଏବେ ବା ଝିଅ ପିଲାମାନେ ବାହାରେ ବୁଲୁଛନ୍ତି କିଛି ଜାଣିପାରୁନ ଟିଭି ଦେଖୁନ ଖବର କାଗଜ ପଢୁନ ତାହାର ମୁହଁ ପୋଡି ଯାଉଛି ତ ତାକୁ ପୁଣି ଚୁଲି ପେଲା ହଉଛି ତାକୁ ପୁଣି ହରମଜାନ କିଛି ଜାଣିପାରୁନ କଣ ହବ ଏବେ ଝିଅ ପିଲାମାନେ ପାଠ ପଢିଲେ ନାରୀ ନେତୃତ୍ୱରେ ଚାକିରି କରିବେ ଚାକିରି ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ ଝିଅ ପିଲାମାନେ ପାଠ ପଢିଲେ ଘରର କି ଲାଭ ଶାଶୁଘର ଯିବେ ଘରୁ ସବୁ ନେଇଯିବେ ଏ ଘର ଚାନ୍ଦି ପଡିଯିବ ଯାହେଲ ତୁ ବି କହିବୁ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ ମୁଁ ପାଠ ପଢିବି ବିଦ୍ୟାଳୟ ଯିବି ମୁଁ ପାଠ ପଢିବି ନା ମୁଁ ଯିବିନି ନା ଗୀତା କାମ କରିବାକୁ ଯାଇପାରିବନି ସେ ପାଠ ପଢିବ ବିଦ୍ୟାଳୟ ଯିବ ତୁମେ ମାନେ କଣ ଜାଣିନ ଅନ୍ୟ ଘରେ କାମ କରାଇଲେ ଯେ ଯିବାକୁ ପଡିବ ଅର୍ଥଦଣ୍ଡ ଭୋଗିବାକୁ ପଡିବ ଦିଦି ଦିଦି ଆମକୁ କାଲି ଛୋଟ ପିଲାମାନେ ଡ୍ରାମା ମାଧ୍ୟମରେ ନାଟକ ମାଧ୍ୟମରେ ସମାଜକୁ କିଛି ମେସେଜ ଦେଲେ ଯେଉଁ ମେସେଜରେ କି କାଲିର ଛୋଟ ଛୋଟ ପିଲାମାନଙ୍କର ଡ୍ରାମାଟି ବହୁତ ଭଲ ଲାଗିଲା ମୋତେ ତ ବହୁତ ସୁନ୍ଦର ଲାଗିଲା କାଲିର ମେସେଜରେ ପୁଅ ଝିଅ ଭେଦଭାବ କିଛି ରଖିବନି ସମସ୍ତଙ୍କୁ ସମାନ ଭାବିବ ସମସ୍ତଙ୍କୁ ପାଠ ପଢ଼ିବା ନିହାତି ଦରକାର ଏଇଭଳି ଗୋଟେ କାଲି ମେସେଜ ଥିଲା ବହୁତ ସୁନ୍ଦର ନାଟକଟିଏ କରିଥିଲେ ଛୋଟ ଛୋଟ କୁନି କୁନି ପିଲାମାନେ ହେଲେ ମଧ୍ୟ ବହୁତ ସୁନ୍ଦର ନାଟକଟି କରିଥିଲେ ନାଟକ ତ ସମସ୍ତଙ୍କୁ ହୃଦୟ ସ୍ପର୍ଶୀ ହେଇଛି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ